ମାଲିକ ଇଂରେଜ ସରକାର ବିରୁଦ୍ଧରେ 1942 ଅଗଷ୍ଟ 9 ତାରିଖରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଆଉ ମାନେ ଅଗଷ୍ଟ କ୍ରାନ୍ତି, ହଁ, ଜାତିର ପିତା ମହାତ୍ମା ଗାନ୍ଧୀ ଦେଇଥିଲେ ନାଦ। ଚାଲ ସେଇ ବାବଦରେ ଦେଖିବା ଜଣେ ଦର୍ଶକ ପଠେଇଥିବା ଦୃଶ୍ୟ। 1942 ମସିହାରେ ଆଜି ପବିତ୍ର ଦିନରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ବାପୁଜୀ ଡାକରା ଦେଲେ, କର ବା ମୋର ଦେଶ ରକ୍ଷା କର। ଆବାଳ ବୃଦ୍ଧ ବନିତା ଦେଶବାସୀଙ୍କର ଗୋଟିଏ ନିଷ୍ପତ୍ତି, ହଟାଓ ବିଦେଶୀ କୁଥା। ସବୁଠି ବିକ୍ଷୋଭ ହେଲା ହରତାଳ, କମ୍ପିଲା ଭାରତ ଭୂଇଁ, ଇଂରେଜ ସୈନିକ ହେଲେ ଥର ହର ଭାରତ ଏକତା ପାଇଁ। ଫିରିଙ୍ଗ ଚିନ୍ତିଲେ ଭାରତ ଛାଡ଼ିବା, ଅନ୍ୟ ଗତି ଆଉ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ ଆମର ଜନ୍ମ ଭୂଇଁ। ସ୍ୱର୍ଣ୍ଣାକ୍ଷରେ ଲେଖା ଆଜିର ଦିବସ, କହେ ଆମ ଇତିହାସ ପୁଣ୍ୟ ଓ ପବିତ୍ର, ଆଜିର ଦିନଟି ଅଗଷ୍ଟ କ୍ରାନ୍ତି ଦିବସ, ଅଗଷ୍ଟ କ୍ରାନ୍ତି ଦିବସ।